ସବୁଜ ବଳରେ ବେଲଗୁଣ୍ଠା ରୋପଣ ହେଲା 21,798 ଚାରା। ବେଲଗୁଣ୍ଠା ପଞ୍ଚାୟତ ସମିତି ପ୍ରତ୍ୟକ୍ଷ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସପ୍ତାହ ଧରି ଚାଲିଥିବା ସବୁଜ ସଂକଳ୍ପ ଅଭିଯାନର ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ନାୟକଙ୍କ ନିର୍ଦ୍ଦେଶରେ ଆଜି କାର୍ଗିଲ୍ ବିଜୟ ଦିବସ ଅବସରରେ ବେଲଗୁଣ୍ଠା ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ହିଡ଼ ଏବଂ ରାସ୍ତା ପାର୍ଶ୍ୱରେ 21,798 ଚାରା ରୋପଣ କରାଯାଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଜିଲ୍ଲାର ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରଣ ଓ ସ୍ୱାଗତ କରାଯାଇଥିଲା। ସୂଚନା ପ୍ରକାରେ ଆଜି ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀଙ୍କୁ ନେଟଙ୍ଗା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁଙ୍କୁ ଗୋବରା, ଆସ୍କା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହାକଙ୍କୁ ପାଇଲିପଡ଼ା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ବଡ଼ପଡ଼ା, ପୋଲସରା ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କୁ ଆମ୍ବପୁଆ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକଙ୍କୁ ଧୁମୁଛାଇ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶନୀ ଆଚାରୀଙ୍କୁ ମଙ୍ଗଳପୁର, ସୋରଡ଼ା ନଗରପାଳ ଶିବରାମ ପଣ୍ଡାଙ୍କୁ ଶାସନ ପଞ୍ଚାୟତ ସମେତ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ଗୋବରା ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟ ଏବଂ ଚିକିଟି ବ୍ଲକ ଅଧ୍ୟକ୍ଷ ଅପନା ସେଠୀଙ୍କୁ କ୍ଷେତ୍ରୀୟ ବରପୁର ଶିଳ୍ପ ତାଲିମ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ରଙ୍କ ସମେତ ସମସ୍ତ କନିଷ୍ଠ ଯାତ୍ରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ, ସାମାଜିକ କର୍ମୀ ଦଳମତ ନିର୍ବିଶେଷରେ ଅକୁଣ୍ଠ ହୃଦୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଗୋରାଚାନ୍ଦ ସ୍ୱାଇଁ, ସମିତି ସଭ୍ୟ ସଭ୍ୟ ବିଭୁପାଦ ଜେନା, କୁଞ୍ଜବିହାରୀ ନାୟକ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ରୋଟାରି କ୍ଲବ ପୂର୍ବତନ ସଭାପତି ଭି ଦେବୀ ପ୍ରସାଦ ପାତ୍ର, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ, ସମାଜସେବୀ ସ୍ୱସ୍ତି ସୁନ୍ଦର ସିଂହ, ଶିବରାମ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମ ପରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ସମସ୍ତ ସହଯୋଗୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ବୃକ୍ଷରୋପଣ ପରେ ଆଗାମୀ ଦିନରେ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ ନେଇ ପ୍ରଶ୍ନ ଉଠୁଥିବାରୁ ବୃକ୍ଷଗୁଡ଼ିକର ଯତ୍ନ ପାଇଁ ଏକ ସ୍ୱତନ୍ତ୍ର କମିଟି ବୈଠକ ଗଠନ କରାଯିବ ଏବଂ ଅଧିକ ଗଛ ବଞ୍ଚାଇ ରଖିଥିବା ପଞ୍ଚାୟତକୁ ଆସନ୍ତା ବର୍ଷ ପୁରସ୍କୃତ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ନାୟକ କହିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।